ଜୟ ଜଗନ୍ନାଥ। ଆଜି ଆମ କଲେଜରେ ବିଜ୍ଞାନ ବିଭାଗରେ ଯେଉଁ ପରୀକ୍ଷା ହେଇଥିଲା, ଆଜି ଥିଲା ସାଇନ୍ସର ଓଡ଼ିଆ MIL ଥିଲା। ତ ନିଶ୍ଚିତ ରୂପେ ପିଲାମାନେ ଆଜି ଭଲ ପରୀକ୍ଷାରେ ଭଲ ଲେଖିଛନ୍ତି। ସେମାନେ ଚାହୁଁଥିବା କୋଶ୍ଚିନ୍ ମଧ୍ୟ ଆସିଛି। କୋଶ୍ଚିନ୍ ଲେଭେଲ୍ ସେତେ ଡିଫିକଲ୍ଟ ନାହିଁ, କାରଣ ପିଲାମାନେ ବିଗତ ବର୍ଷକ ଧରି ସେମାନେ କସରତ କରି ସେମାନେ ପାଠ ପଢ଼ି ଆସୁଛନ୍ତି, ହଷ୍ଟେଲରେ ରହୁଛନ୍ତି। ସେମାନଙ୍କୁ ଆମେ ସକାଳ 8ଟାରୁ ରାତି 10ଟା ପର୍ଯ୍ୟନ୍ତ ଆମର ଟିଚରମାନେ ସମସ୍ତେ ତାକୁ ଆମେ ଗାଇଡ଼ କରୁଛୁ। ତେଣୁ ଆଶା କରୁଛୁ ପିଲାଙ୍କର ଆଜି ଭଲ ହେଇଛି ଆଉ ଆସିବା ପରୀକ୍ଷା ଗୁଡ଼ାକ ମଧ୍ୟ ତାଙ୍କର ନିଶ୍ଚିତ ରୂପେ ଭଲ ହେବ। ତାପରେ ପିଲାଙ୍କ ପାଇଁ ଆମର କଲେଜ ତରଫରୁ, କଲେଜର ପ୍ରତିଷ୍ଠାତା ଡକ୍ଟର ରାମଚନ୍ଦ୍ର ସାମନ୍ତରାୟ, ଯିଏ ଆମେରିକାରେ ଅଛନ୍ତି, ତାଙ୍କ ତରଫରୁ, ସେକ୍ରେଟେରୀ ଏଲ୍ଆର୍ ସାର୍ଙ୍କ ତରଫରୁ, ଆମର ମ୍ୟାନେଜମେଣ୍ଟ କବି ସାର୍ଙ୍କ ତରଫରୁ, ସମସ୍ତଙ୍କ ତରଫରୁ ପିଲାଙ୍କ ଆମର ମାନେ ଶୁଭେଚ୍ଛା ଅଛି। ପିଲାଙ୍କ ଉପରେ ଆମର ଆଶୀର୍ବାଦ ଅଛି। ନିଶ୍ଚିତ ସେମାନେ ଭଲ କୃତକାର୍ଯ୍ୟ ହେବେ ପରୀକ୍ଷାରେ। ନିଶ୍ଚିତ ରୂପେ ପରିବେଶ, ନିଶ୍ଚିତ ଗୋଟେ ଭଲ ରେଜଲ୍ଟ ପାଇଁ ପରିବେଶ ହିଁ ଦାୟୀ। ତେଣୁ ପିଲାଙ୍କର କେମିତି ଭଲ ରେଜଲ୍ଟ ହେବ, ପିଲାମାନେ କେମିତି ଭଲ ପାଠ ପଢ଼ିବେ, ସେଥିପାଇଁ ଆମେ ସେଇ ପ୍ରକାର ପରିବେଶ ସୃଷ୍ଟି କରୁଛୁ। ପିଲାମାନଙ୍କର ଖାଇବା ପିଇବାରେ ଯେମିତି ଅସୁବିଧା ନ ହୁଏ, ଚାରି ଟାଇମ୍ ଖାଇବା ଦିଆହେଉଛି କ୍ୟାଣ୍ଟିନରେ। ଆଉ ତାପରେ ତାଙ୍କ ସେମାନଙ୍କର ସ୍ୱାସ୍ଥ୍ୟ ମଧ୍ୟ ଯତ୍ନ ନିଆଯାଉଛି। ପ୍ରକୃତରେ କେଉଁ ପିଲାର ସ୍ୱାସ୍ଥ୍ୟ କେତେବେଳେ ଖରାପ ହେଲା, ଇମିଡ଼ିଏଟ୍ ତାକୁ ଆମେ ଟ୍ରିଟମେଣ୍ଟ କରୁଛୁ। ତା ସହିତ କେଉଁ ପିଲା କେଉଁ ସବଜେକ୍ଟରେ କ'ଣ ପଢ଼ୁଛି, ତାର କେଉଁ ସବଜେକ୍ଟରେ ଟିକେ ତାର ଦୁର୍ବଳତା ଅଛି, କେଉଁ ସବଜେକ୍ଟରେ ସିଏ ଡାଉଟ୍ ତାର ଅଧିକ ଅଛି ବୁଝିବାକୁ, ତେଣୁ ଆମେ ତାକୁ 1-to-1, ଯାହା କହନ୍ତି ଜଣେ ପିଲାକୁ ଜଣେ ଶିକ୍ଷକ ହିସାବରେ, 1-to-1 teaching ହିସାବରେ ଆମେ ପିଲାଙ୍କୁ ଟ୍ରେନ୍ କରୁଛୁ, ତାକି ପିଲାମାନେ ତାର ପରୀକ୍ଷାରେ ସେ କେମିତି ଅସୁବିଧା ସମ୍ମୁଖୀନ ନ ହେବେ। ଆଜି ଆମର AHSEC 2024 council exam conduct କରୁଛି, ତା'ର ପ୍ରଥମ ଦିବସ। ଆଜି ଦିନରେ ଆମର ସାଇନ୍ସ ଷ୍ଟୁଡ଼େଣ୍ଟମାନଙ୍କର ଓଡ଼ିଆ MIL Odia topic ଆଜି ଥିଲା। ଭଲ ଭାବରେ ଏକ୍ଜାମ୍ ଆଜି ହେଇଛି। ପିଲାମାନେ ବହୁତ ଭଲ ଲେଖିଛନ୍ତି, ଯେଉଁଟାକି ଆମେ ପିଲାଙ୍କଠୁ ଡାଟା ନେଉଥିଲୁ, ବଢ଼ିଆ ଲେଖିଛନ୍ତି। ଆମର ଆଜି ଆଲଟମେଣ୍ଟ ହେଇଥିଲା 263 ଏବଂ ପ୍ରେଜେଣ୍ଟ ଥିଲେ 261। ଦୁଇ ଜଣ ପିଲା ଆବସେଣ୍ଟ ଅଛନ୍ତି ଏବଂ ପରୀକ୍ଷା ଭଲ ହେଇଛି ପିଲାଙ୍କର ଆଜି। ଏଇ କାଉନସିଲ୍ ଏକ୍ଜାମ୍ଟା ଆମମାନଙ୍କ ପାଇଁ ଗୋଟେ ଚ୍ୟାଲେଞ୍ଜ ହୁଏ, ପିଲାମାନଙ୍କ ପାଇଁ ଗୋଟେ ଚ୍ୟାଲେଞ୍ଜ ମଧ୍ୟ ହୁଏ। ତ ଏଇଟା ଆମ ପାଇଁ ଗୋଟେ ପର୍ବ। ପର୍ବର ଆଜି ହେଲା ପ୍ରଥମ ଦିନ ଏବଂ ଆଜିର ପ୍ରଥମ ଦିନରେ ଆମ ପିଲା ବହୁତ ବଢ଼ିଆ ସେ ଲେଖିଛନ୍ତି। ଏବଂ ଆମର ପ୍ରିପାରେସନ୍ ଯେଉଁ ବିଗତ ଦିନ ଗୁଡ଼ାକରେ ଆମର ଟିଚର୍ମାନଙ୍କର ଇଫୋର୍ଟ, ଆମ ଷ୍ଟୁଡ଼େଣ୍ଟମାନଙ୍କର ଯେଉଁ ପରିଶ୍ରମ, ତା'ର ଫଳ ଆମେ ପ୍ରଥମ ଦିନ ଆମେ ପାଇଛୁ। ଏବଂ ଆମେ ଆଶା କରୁଛୁ ଏ ଯେଉଁ ଆସୁଛି ଯେଉଁ ଏକ୍ଜାମ୍ ଗୁଡ଼ା, ସେ ଏକ୍ଜାମ୍ରେ ଆମେ ବହୁତ ଭଲ ରେଜଲ୍ଟ ବା ଭଲ ପରଫର୍ମାନ୍ସ କରିବେ ବୋଲି ଆମେ ଆଶା ରଖିଛୁ ଆମ ଷ୍ଟୁଡ଼େଣ୍ଟମାନଙ୍କ ଉପରେ। ଗତ ବର୍ଷ ନୟାଗଡ଼ ଜିଲ୍ଲାରେ ଏକ ରେକର୍ଡ଼ ସଂଖ୍ୟକ ରେଜଲ୍ଟ କରିଥିଲା RC college. ତ ଏ ବର୍ଷ କ'ଣ ଆଶା ରଖିଛନ୍ତି? ଦେଖନ୍ତୁ, ଗତ ବର୍ଷ ରେକର୍ଡ଼ କରିଥିଲା ଠିକ୍ ଅଛି, କିନ୍ତୁ ଏ ବର୍ଷ ଭବିଷ୍ୟତ କଥା ତ ଆମେ କହିପାରିବାନି। କିନ୍ତୁ ଆମ ପାଖରେ ଯେତିକି ଆମେ ପରିଶ୍ରମ କରିଛୁ, ଆମ ପିଲାମାନେ ଯେତିକି ପରିଶ୍ରମ କରିଛୁ, ସେଥିପାଇଁ ଆମର ଆଶା ଅଛି, ନିହାତି ପକ୍ଷେ ଆମେ ନୟାଗଡ଼ ଡିଷ୍ଟ୍ରିକ୍ଟରେ ଗୋଟେ ଆଖି ଦୃଷ୍ଟିଆ ରେଜଲ୍ଟ କରିବୁ ବୋଲି ଆଶା ଅଛି। ଏବଂ ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଛୁ ଏବଂ ଆମ ଷ୍ଟୁଡ଼େଣ୍ଟମାନଙ୍କର ପରିଶ୍ରମ ଆଉ ଆମ ଷ୍ଟାଫ୍ମାନଙ୍କର ଇଫୋର୍ଟ।